ସମୁଦ୍ରରେ ଗୋଟିଏ ଗଭୀର ସ୍ଥାନ ଅଛି ଯାହା ବହୁତ ଗଭୀର। ଆମେ ସମସ୍ତେ ଶୁଣିଛୁ କି ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚତମ ସ୍ଥାନ ଏବଂ ମାରିଆନା ଟ୍ରେଞ୍ଚ ସମୁଦ୍ରର ସବୁଠାରୁ ଗଭୀର ସ୍ଥାନ। କିନ୍ତୁ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ସ୍ଥାନରେ ରହିଛି ଅସଂଖ୍ୟ ରହସ୍ୟମୟ ପ୍ରାଣୀ, ସମୁଦ୍ରର ସବୁଠାରୁ ଅନ୍ଧକାରମୟ ସ୍ଥାନ ଯେଉଁଠାରେ ସମୟର କୌଣସି ପ୍ରଭାବ ପଡ଼େ ନାହିଁ। ସମୁଦ୍ରର ସବୁଠାରୁ ଗଭୀର ସ୍ଥାନ ସମ୍ପର୍କରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାରିଆନା ଟ୍ରେଞ୍ଚ ପ୍ରଶାନ୍ତ ମହାସାଗରର ପଶ୍ଚିମରେ ଅବସ୍ଥିତ ମାରିଆନା ଆଇଲ୍ୟାଣ୍ଡ ପାଖରେ ସ୍ଥିତ। ମାରିଆନା ଟ୍ରେଞ୍ଚ ଆଇଲ୍ୟାଣ୍ଡର ନାମ ଅନୁସାରେ ଏହାର ନାମକରଣ କରାଯାଇଥିଲା। ସମୁଦ୍ରର ସବୁଠାରୁ ବଡ଼ ଗାତ ଠିକ୍ ଇଂରାଜୀ ଶବ୍ଦର ଭି ଆକୃତିର, ଯାହା 11,034 ମିଟର ଗଭୀର। ମାନେ ମାଉଣ୍ଟ ଏଭରେଷ୍ଟ ଆକୃତିର ଲମ୍ବା ଗୋଟିଏ ବସ୍ତୁ ରଖିଦେଲେ ବି ଆହୁରି 1,000 ମିଟର ସ୍ଥାନ ବଳିଯିବ। ବହୁ ବର୍ଷ ଧରି ବୈଜ୍ଞାନିକମାନଙ୍କ ଧାରଣା ଥିଲା କି ଏଠାରେ କୌଣସି ବି ପ୍ରାଣୀ ରହୁନଥିବେ। ବାସ୍ ଏହି ଅନ୍ଧକାର ଗଭୀର ସ୍ଥାନରେ କୌଣସି ବି ପ୍ରାଣୀ ଜୀବିତ ରହିପାରିବେ ନାହିଁ। 1958 ମସିହାରେ ସବ୍ୟତ ସିଂ ନାମକ ଏକ ସଂସ୍ଥା ଏହା ପ୍ରମାଣ କରି ଦେଖାଇଦେଲା ଯେ ସେଠାରେ ଜୀବନ ଅଛି। ବୈଜ୍ଞାନିକମାନେ ସେହି ଗାତର 7,000 ମିଟର ତଳେ ଜୀବନ ଖୋଜି ପାଇଛନ୍ତି। ଏହା ବ୍ୟତୀତ ବୈଜ୍ଞାନିକମାନେ ଏକାଧିକ ପ୍ରମାଣ ସଂଗ୍ରହ କରିଛନ୍ତି ଯେଉଁଥିରୁ ଏହା ସ୍ପଷ୍ଟ ହୁଏ କି ସେଠାରେ ବହୁତ ଗୁଡ଼ିକ ରହସ୍ୟମୟ ପ୍ରାଣୀ ବସବାସ କରୁଛନ୍ତି ଆଉ ଭୟଙ୍କର ସ୍ଥାନ ବୋଲି କୁହାଯାଏ, ଯାହା ମଧ୍ୟରେ ରହିଛନ୍ତି ବ୍ୟାକ୍ଟେରିଆ, ଅମୀରଦଣ୍ଡୀ ଓ ମିଲ୍କ୍ୟୁ ଭଳି ପ୍ରାଣୀ ଏବଂ ଅଚିହ୍ନିତ ପ୍ରଚୁର ପ୍ରାଣୀ। ଆଉ ହଁ, ଏଠାରେ ଅଛି ଶତଶତିକା ରାକ୍ଷସ। 1960 ମସିହାରେ ଏଠାରେ ଗୋଟିଏ ରହସ୍ୟମୟ ଘଟଣା ଘଟିଥିଲା। ଜେକ୍ ସ୍କଟ୍ ନାମକ ଜଣେ ବୈଜ୍ଞାନିକ ଏବଂ ତାଙ୍କ ଟିମ୍ ସୁଗା ନାମକ ଏକ ଶକ୍ତିଶାଳୀ ସମ୍ମେଳନୀ ସାହାଯ୍ୟରେ ମାରିଆନା ଟ୍ରେଞ୍ଚର ନର୍ମାଲ ସି ଲେବୁଲ୍ ପାଖରୁ 9,000 ମିଟର ତଳକୁ ଯାତ୍ରା କରିଥିଲେ। ଜେକ୍ସ ଏବଂ ତାଙ୍କ ଟିମ୍ ପୃଥିବୀର ସବୁଠାରୁ ଗଭୀର ସ୍ଥାନରେ 20 ମିନିଟ୍ ସମୟ ଅତିବାହିତ କରିଥିଲେ। କିନ୍ତୁ ସେହି 20 ମିନିଟ୍ ସମୟ ମଧ୍ୟରେ ଯାହା ଦେଖିଥିଲେ ସେଥିରୁ ଗୋଟିଏ କଥା ପ୍ରମାଣିତ ହୋଇଗଲା ଯେ ମାରିଆନା ଟ୍ରେଞ୍ଚରେ ଜୀବନ ଅଛି। ସେମାନେ ଦେଖିଥିବା ସେହି ଅଚିହ୍ନିତ ଜୀବନ ଗୁଡ଼ିକ ଅତ୍ୟନ୍ତ ଭୟଙ୍କର ଥିଲା। ସେମାନଙ୍କର ସେହି ଯାତ୍ରା ଅତ୍ୟନ୍ତ ବିପଦଜନକ ଥିଲା କାରଣ ସେମାନେ ନର୍ମାଲ ସି ଲେବୁଲ୍ ତୁଳନାରେ 1,000 ଗୁଣ ହାଇ ସି ଲେବୁଲ୍କୁ, ଯେଉଁଠାରେ ସମୁଦ୍ରର ଚାପ ପର୍ ସ୍କୋୟାର ମିଟର ସେଣ୍ଟିମିଟର ଅନୁସାରେ 3 ଟନ୍ ଥିଲା, ଯାହା ଲୁହାକୁ ମଧ୍ୟ ବଙ୍କା କରିଦେଇପାରେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠାରେ ବସବାସ କରୁଥିବା ନରମ ଶରୀର ବିଶିଷ୍ଟ ଜୀବ ବା ଅମୀରଦଣ୍ଡୀ ଜୀବଗୁଡ଼ିକ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ୁନଥିଲା। ଅର୍ଥାତ୍ ସେଠାରେ ବସବାସ କରୁଥିବା ଜୀବଗୁଡ଼ିକ ସମୁଦ୍ରର ଚାପରେ କୌଣସି ବି ପ୍ରଭାବ ପଡ଼େ ନାହିଁ। ସାଧାରଣ ଜୀବମାନଙ୍କର ଏତେ ଚାପରେ ବି ଚଲାବୁଲା କରିବା ବିଷୟବସ୍ତୁଟି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ବୈଜ୍ଞାନିକମାନେ ଏହା ବୁଝିବାରେ ଅସମର୍ଥ ହୋଇଛନ୍ତି କି କେମିତି ସେଠାରେ ଜୀବନଗୁଡ଼ିକ ସମୁଦ୍ରର ଏତେ ଚାପରେ ମଧ୍ୟ ଜୀବନଯାପନ କରୁଛନ୍ତି। କେବଳ ସାଧାରଣ ଜୀବମାନଙ୍କୁ ଦେଖିବା ପାଇଁ ଜେକ୍ସ ଏବଂ ତାଙ୍କ ଟିମ୍ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ ଏହା ନୁହେଁ, ବରଂ ଏହାର ମୁଖ୍ୟ କାରଣ ସେମାନେ କିଛି ଭୟଙ୍କର ଦୃଶ୍ୟ ଦେଖିଥିଲେ। ଜେକ୍ସ ତାଙ୍କ ବ୍ଲକ୍ ବୁକ୍ରେ ଯାହା ରେକର୍ଡ କରିଥିଲେ ତାହା ଠିକ୍ ଏମିତି ଥିଲା। ଆମେ ଗୋଟିଏ ଭୀଷଣ ବଡ଼ ଦାନବ ଆକୃତିର ମୁହଁ ଦେଖୁଅଛୁ ଯାହା ସମ୍ପୂର୍ଣ୍ଣ ଗୋଲାକୃତିର। ତା ଶରୀରରେ ଝିଲମିଲ କରୁଥିବା ଅଚିହ୍ନା ଚମକ ଗୁଡ଼ିକ ଅନ୍ଧକାର ଜଗତର ତାର ଅସ୍ତିତ୍ୱ 100% ପ୍ରମାଣ କରୁଅଛି, ଯାହା ଆମ ସବମେରିନ୍ ଆଡ଼କୁ ଚାହିଁ ରହିଛି। ଏହି ଭୟଙ୍କର ଘଟଣାଟିକୁ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଉପଲବ୍ଧ କରିବା ପୂର୍ବରୁ ଦୁର୍ଭାଗ୍ୟବଶତଃ ସେହି ଅଚିହ୍ନା ଅବଜେକ୍ଟଟି କିଛି ମିନିଟ୍ ମଧ୍ୟରେ ଅଦୃଶ୍ୟ ହୋଇଗଲା। ସେହି ଅବଜେକ୍ଟଟି କେଉଁ ପ୍ରାଣୀ ତାହା ବୈଜ୍ଞାନିକମାନେ ବୁଝିବାରେ ଅସମର୍ଥ ଥିଲେ। କିଛି ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଆପଣ ବୋଧେ ଚିହ୍ନିପାରିବେ ସେହି ଅନନୋନ୍ ଅବଜେକ୍ଟଟି ବା ସେହି ଅଚିହ୍ନା ବସ୍ତୁଟିକୁ। କିଛି ବୈଜ୍ଞାନିକମାନଙ୍କ ଅନୁସାରେ ଏହା ଏକ ଅଚିହ୍ନା ସାମୁଦ୍ରିକ ଜୀବ ଏବଂ କିଛି ବୈଜ୍ଞାନିକ ଏହା ମଧ୍ୟ କୁହନ୍ତି କି ଏହା ପ୍ରାଚୀନ କାଳର ସାମୁଦ୍ରିକ ଜୀବ। ପ୍ରାଚୀନ ମାନେ ଯାହାର ଅସ୍ତିତ୍ୱ ମନୁଷ୍ୟ ଆଗରୁ ମଧ୍ୟ ଦେଖିବାକୁ ପାଇଛନ୍ତି। ମାନେ ଆମେ ବୋଧେ ସେହି ଅଚିହ୍ନା ଜୀବ ବା ବସ୍ତୁକୁ ଚିହ୍ନିପାରିବା, କିନ୍ତୁ ତାକୁ ଚିହ୍ନିବା ପୂର୍ବରୁ 1958 ମସିହାରେ ହୋଇଥିବା ଆମେରିକାନ୍ ରିସର୍ଚ୍ଚର ଓ ଟ୍ରିବ୍ୟୁ ସମ୍ପର୍କରେ ଜାଣିନେବା। ଆମେରିକାନର ଗୋଟିଏ ସବମେରିନ୍ ଯାହାର ନାଁ ଥିଲା କ୍ଲୋମୋର ଚ୍ୟାଲେଞ୍ଜର ମାରିଆନା ଟ୍ରେଞ୍ଚ ଉପରେ ପହଞ୍ଚିଥିଲା। ସେଠାରେ ହେଉଥିବା ଶବ୍ଦର ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏହି ପରୀକ୍ଷା ବା ରିସର୍ଚ୍ଚ ଫଳରେ
ବୈଜ୍ଞାନିକମାନେ ସ୍ପଷ୍ଟ ହୋଇଥାନ୍ତେ କି କେଉଁ ଧରଣର ଶବ୍ଦ ସେଠାରୁ ଶୁଭାଯାଏ। ତେଣୁ ଗୋଟିଏ ବଲ୍ ଆକୃତିର ଡିଭାଇସ୍କୁ ଏକ ଶକ୍ତିଶାଳୀ କେବୁଲ୍ ବା ତା ମାଧ୍ୟମରେ ସମୁଦ୍ର ପୃଷ୍ଠର 9000 ମିଟର ଗଭୀର ପାଣିକୁ ପଠାଇଥିଲେ। କିଛି କ୍ଷଣ ପରେ ସେହି କେବୁଲଟି ସାହାଯ୍ୟରେ ବୈଜ୍ଞାନିକମାନଙ୍କ କମ୍ପ୍ୟୁଟରରେ ହଠାତ୍ କିଛି ଅଦ୍ଭୁତ ଶବ୍ଦ ରେକର୍ଡ ହେବାକୁ ଲାଗିଲା। କିନ୍ତୁ ଠିକ୍ ସେତିକି ବେଳେ ଶବ୍ଦ ରେକର୍ଡ କରୁଥିବା କେବୁଲଟି ଖାଞ୍ଚ ପଡ଼ିବାକୁ ଲାଗିଲା। ମାନେ କେହି ଜଣେ ଯେମିତି କେବୁଲଟିକୁ ତଳ ଆଡ଼ୁ ଖାଞ୍ଚି ରଖିଥିଲା। ରିସର୍ଚ୍ଚର ଟିମ୍ ଏହା ବୁଝିବା ପରେ ଡିଭାଇସ୍ଟିକୁ ଉପରକୁ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେହି ଡିଭାଇସ୍ଟି କୌଣସି ଭାବରେ ଉପରକୁ ଆସିପାରୁନଥିଲା। ବୈଜ୍ଞାନିକମାନଙ୍କ ପାଇଁ ଏହା ସ୍ପଷ୍ଟ ହୋଇଗଲା କି କେହି ଜଣେ ଯେମିତି ଶକ୍ତିଶାଳୀ ଜୀବ ସେହି ଡିଭାଇସ୍କୁ ଧରି ରହିଛି। ସମୟ ବିତିବାକୁ ଲାଗିଲା। ପ୍ରାୟ 3 ଘଣ୍ଟା ପରେ ବୈଜ୍ଞାନିକମାନେ ସେହି ଡିଭାଇସ୍କୁ ପାଣିରୁ ଉଦ୍ଧାର କରିବାରେ ସକ୍ଷମ ହୁଅନ୍ତି। କିନ୍ତୁ ସେହି ଡିଭାଇସ୍କୁ ଉପରକୁ ଆଣିବା ପରେ ବୈଜ୍ଞାନିକମାନେ ଯାହା ଦେଖିଥିଲେ ତାହା ଥିଲା ଆହୁରି ଭୟଙ୍କର। କେବୁଲ୍ ଏବଂ ଡିଭାଇସ୍ ଉପରେ କୌଣସି ଏକ ବଡ଼ ଦାନ୍ତର ଦାଗ ଥିଲା। ଏହା ବ୍ୟତୀତ ସେହି ଡିଭାଇସ୍ର ଅନେକ ଗୁଡ଼ିକ ଷ୍ଟିଲ୍ର ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଆପଣ ବୋଧେ ଭାବୁଥିବେ କି ମାରିଆନା ଟ୍ରେଞ୍ଚ ଚାରିପଟେ ପାହାଡ଼ ଘେରା ଗୋଟିଏ ସ୍ଥାନ, ବୋଧେ ଡିଭାଇସ୍ଟି ଗୋଟିଏ ପାହାଡ଼ରେ ଅଟକି ଯାଇଥିବ। କିନ୍ତୁ କହି ରଖୁଛି, ଡିଭାଇସ୍କୁ ସମ୍ପୂର୍ଣ୍ଣ ସ୍ପଷ୍ଟ ପାଣିରେ ଛଡ଼ାଯାଇଥିଲା। କେବଳ ଏତିକି ନୁହେଁ, ଯଦି ସେହି ଡିଭାଇସ୍ଟି ପାହାଡ଼ ସାଙ୍ଗେ ଧକ୍କା ହୋଇଥାନ୍ତା ତେବେ ସେହି ଡିଭାଇସ୍ର ଅଟୋ ଆଲାର୍ମ ବାଜିଥାନ୍ତା। ଏମିତି କିଛି ବି ହୋଇନଥିଲା। ବୈଜ୍ଞାନିକମାନଙ୍କ କମ୍ପ୍ୟୁଟରରେ ଧରା ପଡ଼ିଥିବା ସେ ଅଦ୍ଭୁତ ଶବ୍ଦ ବା ସବସ୍କ୍ରିପସନ୍ ଆଜି ପର୍ଯ୍ୟନ୍ତ କେହି ବି ଦେଇପାରିନାହାନ୍ତି। ହେଲେ ମାରିଆନା ଟ୍ରେଞ୍ଚର ଭୟଙ୍କର ଅଂଶକୁ ବୈଜ୍ଞାନିକମାନେ ବୁଝାଇବାରେ ସକ୍ଷମ ହୁଅନ୍ତି। କେବୁଲ୍ ଗୁଡ଼ିକ ଛିଡ଼ିଯିବା ତଥା ଭୟଙ୍କର ଦାନ୍ତର ଦାଗ ପଡ଼ିବା କିଛି ବି ପ୍ରମାଣ କରୁଥିଲା। ତେବେ କିଏ ସେ ଜୀବ? ସେ ଆଉ କେହି ନୁହେଁ ବରଂ ସାର୍କମାନଙ୍କ ଡନ୍ ମେଗାଲୋଡନ୍। ଯେଉଁ ସାର୍କ ସମୁଦ୍ରର ସବୁଠାରୁ ବଡ଼ ସାର୍କ, ଯାହାର ଆୟତନ 22 ମିଟରରୁ ଅଧିକ ଏବଂ ଯାହାର ଓଜନ 50 ଟନ୍ରୁ ଅଧିକ। ଅଧିକାଂଶ ବୈଜ୍ଞାନିକମାନଙ୍କ ଅନୁସାରେ ମେଗାଲୋଡନ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ହିଁ ବିଲୁପ୍ତ ହୋଇଯାଇଥିଲା। ହେଲେ ଯଦି ଏହି ରେକର୍ଡଟି କରେକ୍ଟ ହୁଏ ତେବେ ମେଗାଲୋଡନ୍ ଏହି ପୃଥିବୀ ଛାଡ଼ି କୁଆଡ଼େ ବି ଯାଇନାହିଁ, ଯାହାର ପ୍ରମାଣ ପୁଣି କିଛି ବର୍ଷ ପରେ ମିଳିଥିଲା। ଜେପସିନ୍ଷ୍ଟପ୍ କାର୍ଗୋ ସିପ୍ ମାରିଆନା ଟ୍ରେଞ୍ଚ ଉପର ଦେଇ ଯାଉଥିଲା। ହଠାତ୍ ସେହି ସିପ୍ ଆଗରେ ବିଶାଳ ଢେଉ ଚାଲି ଆସିଲା। ସେ ଢେଉଟି ଏତେ ବଡ଼ ଥିଲା କି ସିପ୍ଟି ଜମ୍ପ କରେ, କିନ୍ତୁ ଜାହାଜରେ ଥିବା ସମସ୍ତେ ଲକ୍ଷ୍ୟ କରନ୍ତି କି ଶାନ୍ତ ସମୁଦ୍ରରେ ଆଉ କେଉଁଠି ବି ଢେଉ ନଥିଲା। ଏହା ବ୍ୟତୀତ ସେହି ସିପ୍ରେ ଥିବା କିଛି ନାବିକ ଲକ୍ଷ୍ୟ କରନ୍ତି କି କଳା ରଙ୍ଗର ବିଶାଳ ଦାନବ ତାଙ୍କ ସିପ୍ ତଳ ଦେଇ ଚାଲି ଯାଉଥିଲା। ଥରେ ଭାବିକି ଦେଖନ୍ତୁ ସେହି ଭୟଙ୍କର ଦୃଶ୍ୟ ଯାହା ସେହି ନାବିକମାନେ ଦେଖିଥିଲେ। ଆଉ ଏଇଟା ତ ରିସେଣ୍ଟଲି ଘଟଣା, ଯେଉଁଥିରେ କିଛି ରିସର୍ଚ୍ଚର ମାରିଆନା ଟ୍ରେଞ୍ଚରେ ଜେଲିଫିସ୍କୁ ନେଇ ରିସର୍ଚ୍ଚ କରୁଥିଲେ। ସେମାନେ ଜେଲିଫିସ୍କୁ ଖୋଜାଖୋଜି କରି ଏହି ଜେଲିଫିସ୍କୁ ଦେଖିବାକୁ ପାଇଥିଲେ। ସ୍କ୍ରିନ୍ରେ ଦେଖି ବୁଝିପାରୁଥିବେ ଏହା କୌଣସି ପରଗ୍ରହୀ ଜୀବମାନଙ୍କ ପରି ଦେଖାଯାଉଛି, ଯାହା ଭିଡ଼ିଓ ଆକାରରେ ବୈଜ୍ଞାନିକମାନେ କ୍ୟାପଚର କରିଥିଲେ। ଏହି ଜେଲିଫିସ୍କୁ ମାରିଆନା ଟ୍ରେଞ୍ଚର 37,000 ମିଟର ଗଭୀର ପାଣିରୁ ଖୋଜି ପାଇଥିଲେ। ଆମେ ସମସ୍ତେ କଳ୍ପନା କରିଛୁ କି ଆମ ସମୁଦ୍ର ବହୁତ ବିଶାଳ, ବହୁତ। ମାତ୍ର 5 ତ ଆମେ ଆମ ସମୁଦ୍ର ବିଷୟରେ ଜାଣିଛେ, ବାକି 95 ତ ଏବେ ବି ରହସ୍ୟ।